ଆଜି 49 ବର୍ଷ ପରେ ଇଣ୍ଡିଆ ହକି ସେମିଫାଇନାଲକୁ ଯାଇଛି ଏବଂ 62 ବର୍ଷ ପରେ ମହିଳା ହକି ସେମିଫାଇନାଲକୁ ଯାଇଛି ଅଲିମ୍ପିକରେ। ଓ ବିୟୁଟିଫୁଲ। ଏଥିପାଇଁ ଯୋଡ଼ିଏ ଲୋକ ଦାୟୀ, ଗୋଟେ ହେଉଛି ଜାନକୀ ପଟ୍ଟନାୟକ। ମୁଁ ଯେତେବେଳେ କ୍ରୀଡ଼ା ମନ୍ତ୍ରୀ ଥିଲି ସେତେବେଳେ ହକିକୁ ଆଗେଇବା ପାଇଁ ମୋତେ କହିଲେ, ସୁର ସୁନ୍ଦରଗଡ଼ ହେଉଛି ହକିର ଦୁର୍ଗ, ସେଠି ଗୋଟେ ଷ୍ଟାଡିୟମ୍ କର। ଆମେ 40 ବର୍ଷ ତଳେ ଗୋଟେ ଷ୍ଟାଡିୟମ୍ କରିଥିଲୁ ଯେଉଁଠି ତିର୍କି ହେରିକା ବାହାରିଛି ଯେଉଁ ଷ୍ଟାଡିୟମ୍ରୁ, ଏବଂ କଳିଙ୍ଗ ଷ୍ଟାଡିୟମ୍ ମହତାବ ଜାନକୀ ପଟ୍ଟନାୟକ ମୁଁ ଆରମ୍ଭ କରିଥିଲୁ। ସେଠାଇ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ମଡର୍ଣ୍ଣାଇଜ୍ କରି ବିଶ୍ୱ ହକି କଲେ, ଯେଉଁଟାକି ସାରା ବିଶ୍ୱରେ ଭୁବନେଶ୍ୱର ନାଁ, କଳିଙ୍ଗ ଷ୍ଟାଡିୟମ୍ ନାଁ ପ୍ରଚାର ହେଲା ଏବଂ ପିଲା ଆମର ବଢ଼ିଆ ଡେଭଲପ୍ କଲେ। ଏଥର ନବୀନ ବାବୁଙ୍କୁ ଧନ୍ୟବାଦ, ସ୍ପନ୍ସର କରିଥିଲେ ସେ, ଧନ୍ୟବାଦ ତାଙ୍କୁ। ଯାହା ହେଉ, ସେ ହକି ପ୍ରତି ତାଙ୍କର ପ୍ରେମ ଅଛି, କାହିଁକି ନା କାଲି ସେ ହକି ଦେଖି ତାଳି ବାଡ଼ଉଥିଲେ, ତାଙ୍କଠୁ ତାଳି ବାହାରିବା ଭାରି ଡିଫିକଲ୍ଟ, ମହାଚିପା ଲୋକ ସେ, କିନ୍ତୁ କାଲି ପ୍ରେମରେ ତାଳି ବାଡ଼େଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଏବଂ ଜାନକୀ ପଟ୍ଟନାୟକ ଅନୁସରଣ କରି ସେଠି ଗୋଟେ ଷ୍ଟାଡିୟମ୍ ଆମେ କରିଥିଲୁ ସୁନ୍ଦରଗଡ଼ରେ, ଗୋଟେ ବଢ଼ିଆ ଷ୍ଟାଡିୟମ୍ କରୁଛନ୍ତି, ହକି ଷ୍ଟାଡିୟମ୍ ଏଇନା ସୁନ୍ଦରଗଡ଼ରେ ହେଉଛି, ତାଙ୍କୁ ଅଭିନନ୍ଦନ। ଏବଂ କଳିଙ୍ଗ ଷ୍ଟାଡିୟମ୍କୁ ଆହୁରି ମଡର୍ଣ୍ଣାଇଜ୍ କର, ନବୀନ ପଟ୍ଟନାୟକ ବିଶ୍ୱକପ୍ ହେବ ବୋଲି ଘୋଷଣା କରିଛ 2026ରେ, କର, ଆହୁରି ସୁନାମ ବଢ଼ିବ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ୍ର, ଆମ ବଢ଼ିଆ ପ୍ଲେୟାର ବାହାରିବେ। ଆଜି ଇଣ୍ଡିଆର ସେମିଫାଇନାଲକୁ ଯାଇଛି ମେଲ୍ କ୍ରିକେଟ ହକି ଏବଂ ଫିମେଲ୍ ବି ଯାଇଛି ସେମିଫାଇନାଲକୁ। ଆଡ଼ଭାନ୍ସ ଅଭିନନ୍ଦନ, ସ୍ୱର୍ଣ୍ଣ ଧରିକି ଦୁଇ ଯାକ ଟିମ୍ ଆସନ୍ତୁ, ଭାରତର ଗର୍ବ ବଢ଼ାନ୍ତୁ, ଓଡ଼ିଶାର ଗର୍ବ ବଢ଼ାନ୍ତୁ। ମହିଳାମାନେ ସୁନା ପାଇକି ଆସନ୍ତୁ ମେଡ଼ାଲ, ଏବଂ ପୁରୁଷମାନେ ସୁନା ପାଇକି ଆସନ୍ତୁ।